ଗୋଟେ କଥା ସ୍ପଷ୍ଟ କରିଦେବାକୁ ଚାହେଁ ଯେ ବିଜେଡ଼ି ବିଜୁ ଜନତା ଦଳ ସବୁ ସମୟରେ ଦୀର୍ଘ ଦିନ ଧରି କେନ୍ଦ୍ର ବିରୁଦ୍ଧରେ ତାର ପ୍ରତିବାଦ ଏବଂ ଲଢ଼େଇ ଜାରି ରଖିଛି। ଆପଣ ଏଇ ଯେଉଁ କହୁଛନ୍ତି ଯେ ଏବେ ଏଇ କିଛି ଦିନ ହେବ ଯେଉଁ ବିରୋଧର ପ୍ରତିବାଦର ସ୍ୱର ବନ୍ଦ ଥିଲା କିମ୍ବା ବିଜେପି ବିଜେଡ଼ି ଭିତରେ କୌଣସି ସମ୍ପର୍କ ଥିଲା, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। କାରଣ ଦୀର୍ଘ 9 ମାସ ଧରି କୋଭିଡ ମହାମାରୀର ବ୍ୟାପକତା ବର୍ତ୍ତମାନ ଦେଖୁଥିବେ, ତେଣୁ ବହୁ ରାଜନୈତିକ କାର୍ଯ୍ୟକ୍ରମ ବନ୍ଦ ଥିଲା। ଆଉ ଦ୍ୱିତୀୟ କଥା ମୁଁ ଆପଣଙ୍କୁ ଏଠି ସ୍ପଷ୍ଟ ଭାବେ କହି ରଖୁଛି ଯେ ଆପଣ ଗତ ସପ୍ତାହ ଧରି ଦେଖିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର କେନ୍ଦ୍ରକୁ ବହୁ ମାନେ ବିଭିନ୍ନ ପ୍ରସଙ୍ଗରେ ବାରମ୍ବାର ଚିଠି ଲେଖି ଆସୁଛନ୍ତି। ଏଇଟା ଆଜିର କଥା ନୁହେଁ, ଏଇ ସପ୍ତାହର କଥା ନୁହେଁ, ଏ ବର୍ଷ ତମାମ ଏ ଦୀର୍ଘ 20 ବର୍ଷ ଧରି କେନ୍ଦ୍ରୀୟ ଅବହେଳା ବିରୁଦ୍ଧରେ ସରକାର ବିଜୁ ଜନତା ଦଳ ସରକାର ଲଢ଼ି ଆସିଛି। ଆପଣ ମହାନଦୀ ପ୍ରସଙ୍ଗରେ ଦେଖନ୍ତୁ, ମହାନଦୀ ପ୍ରସଙ୍ଗରେ ଯେତେବେଳେ ଛତିଶଗଡ଼ରେ ବିଜେପିର ଗଭର୍ଣ୍ଣମେଣ୍ଟ ଥିଲା ସେତେବେଳେ ରାଜ୍ୟ ବିଜେପି ଚୁପ୍ ଥିଲା, ମହାନଦୀ ପ୍ରସଙ୍ଗରେ ସେମାନଙ୍କର ଷ୍ଟାଣ୍ଡ କ୍ଲିୟର ନଥିଲା। ଏବେ ଦେଖନ୍ତୁ କଂଗ୍ରେସ ସରକାର ସେଠି ଆସିଲା ପରେ ରାଜ୍ୟ କଂଗ୍ରେସ ମଧ୍ୟ ଚୁପ୍ ରହିଛି, ସମାନ ଭାବେ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଚୁପ୍ ରହୁଛନ୍ତି। ପୋଲାଭରମ ପ୍ରସଙ୍ଗରେ ଦେଖନ୍ତୁ, ଆନ୍ଧ୍ରପ୍ରଦେଶରେ ଯେତେବେଳେ ବିଜେପି କଂଗ୍ରେସ ଏବଂ ଓଡ଼ିଶାର ବିଜେପି କଂଗ୍ରେସ ପୁରା ଚୁପ୍ ଥିଲା, ନିରବ ଥିଲା, ପୋଲାଭରମ ପ୍ରକଳ୍ପ ହେବ ନେଇକି ଯେତେବେଳେ ଆନ୍ଧ୍ରପ୍ରଦେଶରେ ଦୁଇ ଦଳର ନିରବତା ଥିଲା ସେତେବେଳେ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ଚୁପ୍ ଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଯେତେବେଳେ ତାଙ୍କର ଇଲେକ୍ସନ୍ ଆସିଲା ଆନ୍ଧ୍ରପ୍ରଦେଶରେ ସେତେବେଳେ ଏହାକୁ ଗୋଟେ ନ୍ୟାସନାଲ୍ ପ୍ରୋଜେକ୍ଟର ଘୋଷଣା କରିଦିଆଗଲା। ତେଣୁ ମହାନଦୀ କ୍ଷେତ୍ରରେ ହେଉ, ପୋଲାଭରମ କ୍ଷେତ୍ରରେ ହେଉ, ବିଜେପି ଆଉ କଂଗ୍ରେସ, ମୋର ପ୍ରଶ୍ନ ଯେ ବିଜେପି ଆଉ କଂଗ୍ରେସ ସେମାନଙ୍କ ଷ୍ଟାଣ୍ଡ କ୍ଲିୟର କରିବେ କି? ସେମାନେ କେବଳ ତାଙ୍କର ଯେଉଁ ଦିଲ୍ଲୀର ଢାଞ୍ଚା ଅଛି, କମାଣ୍ଡ ଯେଉଁ କମାଣ୍ଡର ଅଛନ୍ତି, ଦିଲ୍ଲୀର ଯେଉଁ ହାଇକମାଣ୍ଡ ଅଛନ୍ତି, ତାଙ୍କ ଭୟରେ ନ୍ୟାସନାଲ୍ ଏଜେଣ୍ଡାକୁ ଆଖିରେ ରଖି ସେମାନେ ରାଜ୍ୟ ସ୍ୱାର୍ଥ ନେଇକି ସମ୍ପୂର୍ଣ୍ଣ ଭାବେ ଚୁପ୍। ଆମେ ଏପଟର ନୁହଁ କି ସେପଟର ନୁହଁ, ରାଜ୍ୟର ସ୍ୱାର୍ଥ ଯେଉଁଠି ବିଜେଡ଼ି ତାରି ବିରୁଦ୍ଧରେ ଲଢ଼ିବ। ଆପଣ ଦ୍ୱିତୀୟ କଥା ମୁଁ ଶାନ୍ତି ଭୂଷଣ ଭାଇ ଦ୍ୱିତୀୟ କଥା ମୁଁ କହିଦେବି, କୋଇଲା ରୟାଲିଟି କଥା ଦେଖନ୍ତୁ, କୋଇଲା ରୟାଲିଟିର ଆମର 3 ବର୍ଷରେ ଥରେ ଏହାର ରିଭାଇଜ୍ ହେବା ଦରକାର, ସଂଶୋଧନ ହେବା ଦରକାର। ଆମେ ବର୍ତ୍ତମାନ 2012ରେ ସଂଶୋଧନ ହେଇଥିଲା, 2015 ଠାରୁ କୌଣସି ସଂଶୋଧନ ହେଇନି, ଆମେ ପାଇନୁ ଏବେ ଏପର୍ଯ୍ୟନ୍ତ 12,000 କୋଟି ଟଙ୍କାର ରାଜସ୍ୱ ଲସ୍ ହେଲାଣି। ଆପଣ ଦେଖନ୍ତୁ କୋଇଲା ଏଇଠୁ ଉତ୍ତୋଳନ ହେଉଛି, ଆମର ରାଜଭାଗ ଆମେ ପାଇବା ଦରକାର। ଏଇଠି ପ୍ରଦୂଷଣର ମାତ୍ରା ଆମର ଲୋକ ଭୋଗୁଛନ୍ତି, ଆମର ସେଥିପାଇଁ ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖୁଛନ୍ତି କିନ୍ତୁ କେନ୍ଦ୍ର ସରକାର ନିରବ। ଆପଣ ଆଉ ଗୋଟେ କଥା ଦେଖନ୍ତୁ, ସ୍ୱତନ୍ତ୍ର ରାଜ୍ୟ ପାଇବା ପ୍ରସଙ୍ଗ, ଏମାନେ କହୁଛନ୍ତି ଯେ 14ତମ ଅର୍ଥ ଯେଉଁ ନିୟୋଗ ଅଛି, ଅର୍ଥ ନିୟୋଗ ଅଛି, ତାର ଆଧାରରେ ଏମାନେ କହୁଛନ୍ତି ଯେ ଯଥେଷ୍ଟ ପଇସା ଦିଆହେଉଛି ଏବଂ ରାଜ୍ୟ ପାହ୍ୟା ମାନ୍ୟତା ଓଡ଼ିଶାକୁ ଦିଆ ହେଇପାରିବ ନାହିଁ। କିନ୍ତୁ ଆମେ ତ ବାରମ୍ବାର ସେ ସଜେସନ୍ ଦେଇଛୁ, ଚିଠି ଲେଖିଛୁ ଯେ ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଚେଞ୍ଜ କରି ଦିଆଯାଉ। ଆଉ ଆପଣ ଦେଖିବେ ବିଗତ 20 ବର୍ଷ ଭିତରେ 17ଟି ବିପର୍ଯ୍ୟୟର ସାମ୍ନା କଲାଣି ଓଡ଼ିଶା। ଆପଣ କ୍ଷୟକ୍ଷତି ବାବଦରେ ବିହାର, ବେଙ୍ଗଲ ଏବଂ ଆପଣ ଦେଖିବେ ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା ଏମାନଙ୍କୁ ଯେଉଁଭଳିଆ ପ୍ୟାକେଜ୍ ଦିଆଯାଉଛି କି ଆନ୍ଧ୍ରପ୍ରଦେଶକୁ ଯେଉଁଭଳିଆ ପ୍ୟାକେଜ୍ ଦିଆହେଉଛି, ଓଡ଼ିଶାକୁ ତ ସେମିତି ଆଖିଦୃଶିଆ ପ୍ୟାକେଜ୍ କୌଣସି ଗଭର୍ଣ୍ଣମେଣ୍ଟ ଦେଇନି। ତାପରେ ଓଡ଼ିଶାରେ ଆପଣ ଦେଖିବେ ଖଣିଜ ପଦାର୍ଥରେ କେନ୍ଦ୍ର ସରକାର ବହୁ ମାତ୍ରାରେ ତାଙ୍କର ସିଂହଭାଗ ଅଛି ରାଜସ୍ୱ ଆଦାୟ କ୍ଷେତ୍ରରେ, କିନ୍ତୁ ରାଜ୍ୟ ସରକାର ସେଥିରେ ବହୁତ ପଛରେ। ମୋତେ କୁହନ୍ତୁ ଆମକୁ କେତେ ଅଧିକା ଏମିତି ଦେଇଦେଉଛନ୍ତି ଯେ ବାରମ୍ବାର ସେମାନେ କହି ଆସୁଛନ୍ତି ଯେ ଓଡ଼ିଶାକୁ ଯେତିକି ଅର୍ଥ ଦିଆହେଉଥିଲା ତାଠୁ ଅଧିକା ଅର୍ଥ ଦିଆହେଉଛି, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ।